ଆଜ୍ଞା ନୁନି ଖାନ ଟେଲର ଦୋକାନ ମନୁନି ତୁ ଖାନ ମୋ ନୁନି ମୁଁ ଖାଏ ମନୁନି ତୁ ଖାନ ତମ ନୁନି ତମେ ଖା ନା ନାଇଁ ମୋ ନୁନି ତୁ ଖାନ ଓହୋ ମୋ ନୁନି ତୁ ଖା କଣ ହେଇଛି ଆଜ୍ଞା କଣ ହେଇଛି ଆପଣଙ୍କୁ ଦେଖିକି ଲାଗୁଛି ଆମେ କଣ ହେଇଛି ଆପଣଙ୍କୁ ଦେଖିଲା ପରେ ଲାଗୁଛି ଆପଣ ଟିକେ ଟିକେ ପ୍ରେମ ଫେମ ଚାଲିଛି ସ୍ୱାମୀ ସ୍ତ୍ରୀ କି ନାଇଁ ନାଇଁ ସ୍ୱାମୀ ସ୍ତ୍ରୀ ହେଇନି ହବୁ ନାଇଁ ନାଇଁ ଜଣା ପଡୁଥିଲା କାହିଁକି କହିଲେ ଆପଣ ଯୋଉ ପାଖାପାଖି ଯୋଉ ନଗା ନଗି ହେଇକି ଲାଗିକି ଠିଆ ହେଇଛନ୍ତି ମତେ ଲାଗିଲା ସେମିତି କୁକୁର ଦିଟା ଗାଣ୍ଠି ପଡିଛନ୍ତି ନାଇଁ କାଳେ ଭାବିଗଲି କାଉ କାଉ କହିଦେଲି ଠିକ ଅଛି କରିଦେବା କଣ କରିବାର ଅଛି ଆକ୍ଚୁଆଲି କଥା କଣ କି ଆମର ଆଗକୁ ବାହାଘର ହବାର ଅଛି ଆଚ୍ଛା ଯେହେତୁ ବାହାଘର ହବାର ଅଛି ଆମେ ଭାବୁଛୁ ତା ପୂର୍ବରୁ କିଛି ସ୍ମୃତିକୁ ସାଇଡ ନାଇଁ ମୁଁ ଆଖିଟା ଟିକେ ସେପଟକୁ ପଳେଇଲା କୁହନ୍ତୁ 2026 ଜାଣିପାରୁଥିବେ ନିଶ୍ଚିତ ଭାବରେ ଆଜ୍ଞା ହଁ ଠିକ ଅଛି ଆପଣ ନାଇଁ ସେ କଣ କି ଦୃଷ୍ଟି ଟିକେ ସେପଟକୁ ପଳଉଛି ତ ମୁଁ ଏଇଠି ଦେଇଦେଲି କବାଟା ଦେଇଦେଲି ନାଇଁ ନାଇଁ ମୁଁ କବାଟା ଦେଇଦେଉଛି ହଁ ଆପଣ କୁହନ୍ତୁ ଆକ୍ଚୁଆଲି ଆମେ ଭାବୁଛୁ ତା ପୂର୍ବରୁ ଗୋଟେ ପ୍ରି ୱେଡିଂ କରିବୁ ପ୍ରି ୱେଡିଂ ବୁଝିଲି ଏଇ ଯୋଉ ବିବାହ ପୂର୍ବରୁ ଫଟୋ ଫଟୋ ଉଠାନ୍ତି ଭିଡିଓ ଫିଡିଓ କରନ୍ତି ଏଇ କେସ୍ ତ ଜାଣିଗଲି ଆଉ କୁହନ୍ତୁ ନାଇଁ କଥା କାନ କି ବହୁତ ଲୋକ ଆସିକି ଜିନିଷ କରିକି ଯାଉଛନ୍ତି କିଏ କଣ କରୁଛନ୍ତି ଆମେ ବି ପଚାରି ଦଉ ଟିକେ ଟିକେ ସେ ସବୁ ଖାଇ ଦିଅନ୍ତି କୋଲିକି ଆମେ କୋଲା ମେଲା ଲୋକ ନା ଇଏ ସବୁ ପେଲା ଆପଣ କୁହନ୍ତୁ ଆମେ ଭାବୁଛୁ ଗୋଆଡେ ପଳେଇବୁ ଗୋଆ ଆରେ ସେଇଟା ତ ବହୁତ ବଢିଆ କଥା କାହିଁକି ନା ଗୋଆରେ ଆମର ରହିଲା ନଡିଆ ଗଛ ପଡିଆ ଗଛ ସେଠି ଫେମ ବଢିଆ ମିଳିବ ତାପରେ ସେମିତି ଯୋଉ ଅଧା କଟାକଟି ପିନ୍ଧନ୍ତି ସେ ଜିନିଷ ବି ବହୁତ ବଢିଆ ମିଳିଲା ତା ଗୋଆ କରିବେ ମାନେ ଜିନିଷଟା ବଢିଆ ହବ ଆଚ୍ଛା କେମିତି କଣ ଡ୍ରେସ୍ କରିବାର ଅଛି ଆମର କିଛି ଅଣ୍ଡରୱେୟାର ମାନେ ଯୋଉ ଭିତରେ ପିନ୍ଧୁନି ଓହୋ ମୁଁ ପୁରା ବୁଝିଗଲି ତାମାନେ ଆପଣଙ୍କର ଇନର କରିବାର ଅଛି ଇନର ତ ଠିକ ଅଛି ଇନର କେତେ କରିଛି ଜୀବନରେ ଆପଣ କାହିଁ ବ୍ୟସ୍ତ ହଉଛନ୍ତି ମତେ ଟିକେ ଠିକ ଲାଗୁନି ସତରେ ପାରିବେ ତ ପାରିବି ମାନେ ନୁନି ଖାନ ଉପରେ ଆପଣଙ୍କର ଡାଉଟ ମାନେ ମୁଁ ପାରିବି କି ନାହିଁ ନା ଏ ଜିନିଷ ମୁଁ ଆପଣଙ୍କୁ ନ ଦେଖିଲେ ଆପଣଙ୍କର ଭରସା ପାଇବନି ବୁଝିପାରୁଛନ୍ତି ତ ଆସନ୍ତୁ ଆପଣଙ୍କୁ ମୁଁ ଦେଖେଇଦେବି ଯୋଉ ଜିନିଷ ମୁଁ ନ କୁହେ ତା ଜିନିଷ କରିକି ଦେଖେଇଦି ଆପଣଙ୍କୁ ଦେଖେଇ ମ୍ୟାଡାମ ଆପଣ ଥାଆନ୍ତୁ ଆପଣ ଏଇଠି ହେଲା ଏଇଠି ଠିଆ ହବ एग्जाम्पल आपण देखते ये किया आपण चिन्ह पार्टी ये किया आपण चिन्ह पार्टी